ବର୍ତ୍ତମାନ ଆମେ ଦେଖିବା କୌଣସି ସଂଖ୍ୟାକୁ 9ର ରିପିଟେସନ୍ ଦ୍ୱାରା ଗୁଣନ କରିବା ଅତି ସହଜରେ। କେମିତି କରିବା? 5 ଗୁଣନ 9। ଏବେ ଆମେ ଦେଖିବା 5ର ପୂର୍ବବର୍ତ୍ତୀ ସଂଖ୍ୟା -1 କରିକି ଲେଖିବା 4, ଏବଂ ଏଇ 4କୁ 9ରୁ ଆମେ ମାଇନସ୍ କରିବା, ଆମର ଉତ୍ତର ବାହାରିଲା 45। ଏବେ 38 ଗୁଣନ 99। 38ର ପୂର୍ବବର୍ତ୍ତୀ ସଂଖ୍ୟା 37, ଏବଂ ଏଇ 37କୁ 99ରୁ ଆମେ ମାଇନସ୍ କରିବା। ଏବେ ଆମକୁ ଉତ୍ତର ଆସିଲା। ବର୍ତ୍ତମାନ ଆମେ ଦେଖିବା 633 ଗୁଣନ 999। 633ରୁ -1 କରିବା ବା ଆର ପୂର୍ବବର୍ତ୍ତୀ ସଂଖ୍ୟା 632। ଏବେ ଏହି 632କୁ 999 ଦ୍ୱାରା ମାଇନସ୍ କରିବା। ବର୍ତ୍ତମାନ ଆମକୁ ଉତ୍ତର ଆସିଲା। ଏବେ ଆପଣମାନେ କମେଣ୍ଟରେ କୁହନ୍ତୁ ଏହାର ଉତ୍ତର କୁହନ୍ତୁ।